ପ୍ରୟାସ ପର୍ଯ୍ୟଟନସ୍ଥଳୀକୁ ଆକର୍ଷଣୀୟ କରିବା, ଆଉ ସେଥିପାଇଁ ଚାନ୍ଦିପୁର ବେଳାଭୂମିକୁ ସଜାଇବାରେ ଲାଗି ପଡ଼ିଛନ୍ତି ବାଲେଶ୍ୱରର ଚିତ୍ରଶିଳ୍ପୀ କେଶୁ ଦାସ। ଅବ୍ୟବହୃତ ଏବଂ ଅଦରକାରୀ ସାମଗ୍ରୀକୁ ନେଇ ଆରମ୍ଭ କରିଛନ୍ତି ନୂଆ ପରିକଳ୍ପନା। ସକାଳ ସୂର୍ଯ୍ୟର ଲାଲ କିରଣରେ ଝଲସି ଉଠୁଛି ବିସ୍ତୀର୍ଣ୍ଣ ଜଳରାଶି। ଏ ହେଉଛି ଚାନ୍ଦିପୁର ବେଳାଭୂମିର ଦୃଶ୍ୟ। ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏହି ପର୍ଯ୍ୟଟନସ୍ଥଳୀକୁ ଆହୁରି ଆକର୍ଷଣୀୟ କରିବାକୁ ପ୍ରୟାସ କରିଛନ୍ତି ବାଲେଶ୍ୱରର ଚିତ୍ରଶିଳ୍ପୀ କେଶୁ ଦାସ। ଏଠି ଆଗରୁ କ'ଣ ମୁଁ ଦେଖୁଥିଲି ଯେ ଏଠି ବହୁତ ମାନେ ଅପରିଷ୍କାର କରିକି ପକାଉଥିଲେ, ବର୍ତ୍ତମାନ ଏଠି ବହୁତ ଡେଭଲପ୍ ହୋଇଛି, ନିଟ୍ ଆଣ୍ଡ କ୍ଲିନ୍ ହୋଇଛି। ଆହୁରି ଆକୃଷ୍ଟ କରିବା ପାଇଁ ଏଠି କିଛି ଲୋକ ହେଉଛି ଏସବୁ କାର୍ଯ୍ୟ କରୁଛନ୍ତି, କିଛି ୱେଷ୍ଟ ଜିନିଷକୁ ନେଇକି ସେମାନେ ଗୋଟେ ସୁନ୍ଦର ଜିନିଷ କରୁଛନ୍ତି, ଯାହାକି ପର୍ଯ୍ୟଟକ ଯେଉଁମାନେ ସବୁ ଆସୁଛନ୍ତି ବାହାରୁ ସେମାନେ ଯେତେରୁ ଯେତେ ଆକୃଷ୍ଟ ହେବେ। देखिए बीच क्लीनिंग जाहिर सी बात है, क्लीनिंग करना चाहिए, क्योंकि यहाँ पे टूरिस्ट लोग आते हैं, उनको उनको वो देखते हैं तो एक अलग इम्पैक्ट पड़ता है उनके ऊपर। साफ रहेगा तो वो ज़्यादा खुश होंगे, तो अपने जो भी है कलीग्स वगैरह उनको मोटिवेट कर, मतलब उनको इंस्पायरेशन दें कि वहाँ गया था मैं, काफ़ी क्लीनिंग था। और पिछली वजह से हम लोग आए थे तो मुझे यहाँ की क्लीनिंग बिल्कुल पसंद नहीं आई थी। अव्यवहृत सामग्री और अदरकारी ईटा पत्थर को नहीं मनरे एक नुआ परिकल्पना। ବେଳାଭୂମିକୁ ସଜାଇବା ପାଇଁ ଭଙ୍ଗା ପ୍ଲାଷ୍ଟିକ, ଭଙ୍ଗା ଚେୟାର, ଲୁହା ଓ ବଲ୍ବ ଆଦିକୁ ସଂଗ୍ରହ କରି ସେଥିରେ ନୂଆ ରୂପ ଦେଉଛନ୍ତି କେଶୁ ଓ ତାଙ୍କ ଟିମ୍। ତୁଳିରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର, ଉଦ୍ଦେଶ୍ୟ ଚାନ୍ଦିପୁରର ସୌନ୍ଦର୍ଯ୍ୟକୁ ଆହୁରି ସୁନ୍ଦର କରିବା। ଏନେଇ ଓଟିଡିସି ପକ୍ଷରୁ ମଧ୍ୟ ତାଙ୍କୁ ସହଯୋଗ କରାଯାଇଛି। ଆମେ ଗୋଟେ ୱେଷ୍ଟ ଇନଷ୍ଟଲେସନ ବୋଲିକି ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କରୁ, ଯେତେକ ଅଳିଆ ଆବର୍ଜନାକୁ ନେଇକି ସଜାଇକି ସୁନ୍ଦର କରିବା ପାଇଁ ପରିବେଶକୁ ଏବଂ ଇଏକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରୁ, ତାହା ହିଁ ଏହି କାର୍ଯ୍ୟକ୍ରମଟିର ଉଦ୍ଦେଶ୍ୟ ଏବଂ କରୁଆ ହେଉଛି। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।